ହେଲା ଏଇ ସବୁ ଫଟୋ ତୁ ଏଇ ରଖି ଗଲା ସେ ସିଟ୍ ଆଣି ଗଲା ସେ ଯେ ପ୍ରଥମ ସବୁ ଫଟୋ ଲଗେଇବ ସେ ୱିନ୍ ହେଲା ବୁଝିପାରିଲ ସେ ଫଟୋ ନେଇ ରଖୁ ସେ ଏପଟୁ ଲାଇନ୍ ଏପଟୁ ଆଣିବ ରଖି ରଖି ତୁ ସବୁ ଆଣିବ ଷ୍ଟାର୍ଟ କଲେ ରଖି ଗଲା ଷ୍ଟାର୍ଟ Se voy a dar. Se voy a dar. Boto no dia kori. Ada lo. Tidak.